ମୁଁ ରହିବି ପାର୍ଟିରେ କି ମୋତେ ବିଦା କରିବେ କି ମୋ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ତାର କୌଣସି ଉତ୍ତର ଯେତେ ପର୍ଯ୍ୟନ୍ତ ନ ପାଇଛି ମୁଁ କୌଣସି କାର୍ଯ୍ୟକ୍ରମରେ କଂଗ୍ରେସରେ ସାମିଲ ହେଉନାହିଁ। ମୁଁ ବିଲକୁଲ ଚୁପ୍ ହୋଇ ବସି ନାହିଁ। ନାଇଁ ମୋତେ ସେମାନେ ସୋକଜ ଦେଇଛନ୍ତି, ମୁଁ ସୋକଜ ରିପ୍ଲାଏ ଦେଇଛି, ମୁଁ କୌଣସି ଉତ୍ତର ପାଇନାହିଁ। ସେଥିପାଇଁ ମୁଁ କଂଗ୍ରେସ ଅଫିସ ଭିତରକୁ ଯାଉନାହିଁ। ମୁଁ ଉତ୍ତର ପାଇଲା ପରେ ସାମିଲ ହେବି। ଉତ୍ତର ପାଇଲେ ଆପଣ କଂଗ୍ରେସ ଭବନକୁ ଯିବେ? ମୁଁ ରହିବି ପାର୍ଟିରେ କି ମୋତେ ବିଦା କରିବେ କି ମୋ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ତାର କୌଣସି ଉତ୍ତର ଯେତେ ପର୍ଯ୍ୟନ୍ତ ନ ପାଇଛି ମୁଁ କୌଣସି କାର୍ଯ୍ୟକ୍ରମରେ କଂଗ୍ରେସରେ ସାମିଲ ହେଉନାହିଁ। ସେ ଯେଉଁ ଶୋକ ସେମାନେ ଦେଇଥିଲେ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଲା ପରେ, ମୁଁ ତାର ଉତ୍ତର ରଖିଛି ଦଳୀୟ ଫୋରମରେ ଏବଂ ମୁଁ ଆଶା କରୁଥିଲି ତାର ଗୋଟେ ଜବାବ ପାଇବା ପାଇଁ। ବର୍ତ୍ତମାନ ଯାଏ ମୋତେ କୌଣସି ଜବାବ ଦିଆ ହେଇନି, ଜବାବ ଦେଲା ପରେ ମୁଁ ନିଷ୍ପତ୍ତି ନେବି। ମୁକିମ ବାବୁ କଂଗ୍ରେସ ଟିକେଟରେ ଏମଏଲଏ ହେଇଛନ୍ତି, ସେ ତାଙ୍କର ବ୍ୟକ୍ତିଗତ କଥା କହୁଛନ୍ତି। ସେ କଂଗ୍ରେସ ଦଳ ବିରୁଦ୍ଧରେ କହିଲେ ନିଜକୁ ଲୋକ ତାଙ୍କୁ ଗ୍ରହଣ କରିବେନି, ଲୋକ ଗ୍ରହଣ କରିବେନି। ଯଦି ସେ କଂଗ୍ରେସ ବିରୁଦ୍ଧରେ କହିବେ ଲୋକ ଗ୍ରହଣ କରିବେନି। ସୋକା ଦେଇଛନ୍ତି, ସେ ଯାଇଛନ୍ତି ରାହୁଲ ଗାନ୍ଧୀ ପଦଯାତ୍ରା ଭାରତ ଯୋଡ଼ ଯନ୍ତ୍ର ଭାରତ ଯୋଡ଼ରେ ସେ ଅଛନ୍ତି। ଆଉ ତାଙ୍କର ଇଏ ଏକ୍ସପ୍ଲାନେସନଟା କ'ଣ ବଡ଼ କଥା? ବଡ଼ କଥା ସେ ନିଜେ ଜାଣିବା ଦରକାର, ସେ ଗୋଟେ ସିନିୟର ଲୋକ ଜାଣିବା ଦରକାର। ବିଧାୟକ ଥରୁଟିଏ ମାତ୍ର ହେଇଛନ୍ତି, ଏତେ ବ୍ୟଗ୍ର ହେଲେ କେମିତି ହେବ? ଆମେ ଚାରି ଚାରିଥର ବିଧାୟକ ହେଇକରି ଆମେ କେତେବେଳେ ଡଷ୍ଟବିନ୍ରେ ଥାଉଛୁ, କେତେବେଳେ ଷ୍ଟେଜ୍ରେ ଫୁଲମାଳ ପକାଉଛୁ, କେତେବେଳେ କ'ଣ ହେଉଛି? ଇଏ କଂଗ୍ରେସ ଦଳ ଇଏ ସମୁଦ୍ର, ମହାସମୁଦ୍ର, ଏ ସମୁଦ୍ରରେ ଆମେ କେତେବେଳେ ଲୀନ ହେଇଯିବା ଠିକଣା ନାହିଁ। ଆଉ ସେ ଗୋଟେ ଜାଣିବା ଶୁଣିବା ଲୋକ, ଶିକ୍ଷିତ ଲୋକ, ସେ ତାକୁ ବ୍ୟବସ୍ଥା କରିକିରି କେମିତି ହବ କ'ଣ ନାହିଁ ଦେଖିବା କଥା ନା।